ବଡ଼ମ୍ବା ନରସିଂହପୁରରେ କିଭଳି ଭାବେ ଆଗାମୀ ଦିନରେ ଶାସକ ଦଳକୁ ମାତ୍ ଦିଆଯାଇପାରିବ ସେ ବିଷୟରେ ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାଟି ପଞ୍ଚମୁହିଁ ଛକଠାରେ ଥିବା ବିଜେପି ତ୍ରିପୁରା ଭାଇଙ୍କ ପାର୍ଟି ଅଫିସରେ ବହୁ ଧୁମଧାମରେ ପାଳିତ ହୋଇଯାଇଥିଲା। ଏହି ସଭାରେ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ବିଜେପି କର୍ମୀ ଯୋଗଦାନ କରିଥିଲେ। ଏହି ସଭାଟି ତ୍ରିପୁରା ଦେହୁରୀଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ଶୃଙ୍ଖଳାରେ ପରିଚାଳିତ ହୋଇଥିଲା। ତ୍ରିପୁରା ଦେହୁରୀଙ୍କ ଜନହିତକର କାର୍ଯ୍ୟକୁ ସମର୍ଥନ ଜଣାଇଥିଲେ ସମସ୍ତ ବିଜେପି କର୍ମୀ।